ଏତା ଘରେ ନାଉ ନା କଣ ବା ଚେୟାର ଆଣବେ କିଏ ଡାକୁଥିଲା କିଲୋ ଆପା ଅଳିକି ଜାଣିନଥିଲି ତ ହଉ ଆଲୋ ଇଏ କଣ ବା ପୁରା ପହଁରା କାଟି ଗୋଟେ ନଗିରେ ଫୁଲ କେଞ୍ଚି ଦେଇ ଧରିଦେଲୁନି ପାଟି ତମେ ବୁଝିପାରିବନି ଅପା ଆଜି ରାଜ୍ୟର ପ୍ରତ୍ୟେକଟି ଦାୟିତ୍ୱ କେବଳ ମୋର ତମେ ବୁଝିପାରିବନି ଫିଲ୍ମ ବୋଧେ ଗୋଟେ କ୍ୟାସେଟ ଚୋବେଇ ଦେଇଛୁ ବୋଧେ ବାବାରେ କଲେଜ ଯାଉଛୁ ସେଠି ମନ ଦେଇ ପଢିବୁ କୌଣସି ଝିଅକୁ ଆଖି ଉଠେଇ ଚାହିଁବୁନି ନାଇଁ ମୁଁ କାହିଁ ଆଖି ଉଠେଇ ଚାହିଁବି ମୁଁ ସେଟା ମାଡି ବସିବି ଷଣ୍ଢକୁ କଦଳୀ ଦଉଛୁ କିନ୍ତୁ ଦିନେ ନା ଦିନେ ସେ ନାତ ମାରିବ ରୁଦ୍ର ପ୍ରତାପ ନାରାୟଣ ସିଂହ ଅପା ଜୀବନର ମାନେ ତ ଭଲ ପାଇବା ବେଶୀ ଭଲ ପାଇବାରେ ଅଡୁଆ ସଞ୍ଜ ବେଳେ ଖରାକୁ ରାତିରେ ଜନ ଭାଙ୍ଗି ଯାଏ ସପନର କୋଡିଆ ଆଲୋ ମଧୁ ପଡି ନା ଗୁଡିଆ ଆଲୋ ମୁଁ ଯିବି ଝାଡା ପଡିଆ भागिले बाबूजी चाहिए देखुजी କାଇଁ ତୁ କଣ ତାଙ୍କ ଘରର ବାସନ ମାଜି ଦବୁ କଣ ଶୋଇଛ କାଇଁ ତାଙ୍କ ଘର ତାଲା ପକେଇ ଦବୁ ଆଲୋ ମିତା କରି ତମେ ନମସ୍କାର ତୋ ପୁଅ କାହା ସାଙ୍ଗରେ ଗପୁଥିଲା ନାଇଁ ଅପା ନାଇଁ ସେ ଭୁଲ କେବେ କରିପାରିବନି ଅପା ଆଲୋ ବାଇ ଚଢେଇ କାହାରିକୁ ଏତେ ଭଲ ପାଇବୁ ନାହିଁ ଭଲ ପାଉଥିଲେ ଶୋଇପାରିବୁନି କିନ୍ତୁ ହଉଥିଲେ ମୁଁ ଶୋଇପାରିବୁନି ତମର ପାଇଁ ତ ମାନେ ଗୀତ ଟିକେ ଭୁଲ ହୁଏ ମାଫ କରିବୁନି ଏଟା ଶୁଣିଲୁ ମୋ ପୁଅକୁ ଦେଖିଛୁ ନାଇଁ ଲୋ ଦେଖ ଯାଇଛି କୁଆଡେ କହିଲେ ଆଇଲା ଗୋଟେ ବଡ ଜିନିଷ ଭଲ ଜିନିଷ ଆଣିବ ମାଂସ ଆଣିବ କିଏ ଜାଣି କଣ ପୁଅ ଆଇଲା କି ବାବୁ ନା ଆଣିଆ ମମି ମୋ ୱାଇଫ ପୁଣି ନାଣ୍ଡି ମୁଣ୍ଡି କଣ ଆଇଲା ତା ନିଶ ତଳେ ଦାଢି ଉଠିଲା ଇଟିଙ୍ଗି ମିଟିଙ୍ଗି ଚିଟିଙ୍ଗି ଯିଏ ମୋ ସ୍ତ୍ରୀ କୁ କହୁଛି ସେ ସବୁ ବୁଢା ସହିତ ଫିଟିଙ୍ଗି ଧାନ ତମେ କହିଲେ ତମ ଘରେ ଦିଟା ବୋକା ସହିତ ଅଛନ୍ତି ବୋଲି ତମେ କ୍ୟୁଟ୍ ନା ତମକୁ ଖାଇ ଯାଆନ୍ତି ଖାଲି ବାଳ ଉରା ହେଇଛି ଗାଲ ଫାଲରେ ଯା ଛତରା ଗୁଡି କର ଭଲ କଣ ବା ତମେ ଘରକୁ ବଗିଚା ଭାବିଲ ନା କଣ ବାଡ ବତା ମାନନାହାନ୍ତି ହଉ ତମ ପୁଅ ବାହାଘର ହେଇଛି ମତେ ଖାଇବାକୁ ଦିଅ ମୁଁ ଆଜି ଆସିଥିଲି ମିଠା ଗୁଡି ନେଇକିନା କିଙ୍ଗ ପି ରେଷ୍ଟୁରାଣ୍ଟ ଯୋଉଠି ମିଳୁଛି ଇଣ୍ଡିଆନ ପର୍ସିଆନ ତନ୍ଦୁରିଆନ କଣ୍ଟିନେଣ୍ଟାଲ ବହୁତ ସାରା ଖାଇ ମିଳୁଛି ଆଉ ଦଶହରା ସ୍ପେଶାଲ ମିଳିଯିବ ଆପଣଙ୍କୁ ଲିକରେ ବାଇ ୱାନ୍ ଗେଟ୍ ୱାନ୍ ଅଫର ଆଉ ବିୟର ମିଳିଯିବ ବାଇ ଟୁ ଗେଟ୍ ୱାନ୍ ଆଉ ଅଫୋର୍ଡ ବିଲ୍ ମିଳିଯିବ ମାତ୍ର ଆପଣ 20% ଏଠି ଆପଣ କର୍ପୋରେଟ ବାର୍ଥଡେ ପାର୍ଟି ବୁଫେ ଆଉ ବହୁତ ସାରା ଏଞ୍ଜୟମେଣ୍ଟ କରିପାରିବେ ଯଦି ଆପଣ 20 ଜଣ ଗ୍ରୁପ ନେଇକି ଆସୁଛନ୍ତି ତାହେଲେ ଆପଣଙ୍କୁ ଭେଜ ବୁଫେ ମିଳିଯିବ 499 ରେ ଆଉ ନନଭେଜ ବୁଫେ ମିଳିଯିବ 599 ରେ ଆଉ ମଟନ ବୁଫେ ମିଳିଯିବ ମାତ୍ର 699 ରେ ଆଉ ହଁ ହୁକାରେ ମିଳିଯିବ 20% ର ଆଉ ମଣି ଡେରି କାହିଁକି ନିଜ ମାଣ୍ଡୁ ମାଇକିନା ସାଥୀ ବନ୍ଧୁକୁ ନେଇ ପଳେଇ ଆସନ୍ତୁ କିଙ୍ଗ ପି ରେଷ୍ଟୁରାଣ୍ଟ ଦଶହରା ଧମାକାଦାର ଅଫର ଉଠେଇ ଯାଆନ୍ତୁ लोकेशन कृष्णा प्लाजा 3rd फ्लोर नयापल्ली भुवनेश्वर डेरी कहीं रेडी तो बाण फुटलानी